নমস্কাৰ গুড মৰ্ণিং ওড়া আজি মে' মাছ সতাইছ তাৰিখ মঙলবাৰ দুই হাজাৰ চৌবিছ আচন্তু নজৰ পকাই নাওা তথা দেশ বিদেশৰ কিছু বছাবচা গুৰুত্বপূৰ্ণ খবৰ উপে তাৰপিছত তাৰুৰু যদি ভিডিঅ'টো লাইক কৰি নাথাকে ভিডিঅ'টো লাইক কৰোঁ চেয়াৰ কৰোঁ কমেণ্ট কৰোঁ আম চেলু সবসক্ৰাইব কৰি পাখেৰে বেল আইকনু দবাই দিয়া যাফল আমাৰ লাটেষ্ট অপডেট আপোনাৰ সৰ্বপ্ৰথমে দেখি পাৰিব তে ডেৰি নকৰি আচোন দেখিবা আজি সকলাৰ গুৰুত্বপূৰ্ণ খবৰ গুড়িক কণ ৰ আজিৰ প্ৰথম খবৰ ভয়ংকৰ ভূস্বলন দুই হাজাৰটো অধিক লোকৰ মৃত্যু সূচনা অনুসাৰে পাপুৱা নিউগিনি জাতীয় বিপৰ্যয় কেন্দ্ৰ কৈছে যে দেশৰ উত্তৰ ভাগৰ এক দূৰতৰাজ গ্ৰামেৰে শুক্ৰবাৰ মে চাবিছ দিনক ভয়ংকৰ ভূচলন হৈছিল যেতিয়া দুই হাজাৰটো অধিক লোক পোতি হৈ যায় ৰাষ্ট্ৰীয় বিপৰ্যয় কেন্দ্ৰৰ জে অধিকাৰী মিলিত জাতিসংঘক লিখি চিঠিৰে কৈছে যে ভূচলনৰে দুই হাজাৰৰু অধিক লোক জীৱন্ত পোতি হৈ যায় সেই কোঠা খাদ্য উদ্যানেৰে ব্য়া ক্ষতি ঘটিছিল ଏବଂ ଦେଶର ଆର୍ଥିକ ଜୀବନ ଉପରେ ଏହାର ପ୍ରମୁଖ ପ୍ରଭାବ ପଡ଼ିଥିଲା ଜାତିସଂଘ କହିଛି ଯେ ଜରୁରୀକାଳୀନ ଦଳ ପାପୁଆ ନ୍ୟୁଗିନିରେ ହୋଇଥିବା ଏକ ବଡ଼ ଧରଣର ଭୂସ୍କଳନରେ ପୂର୍ବରୁ ବହୁ ସଂଖ୍ୟାରେ ମୃତ୍ୟୁ ଦେହ ଉଦ୍ଧାର କରାଯାଇଛି ଏହା ସହ ଏବେ ବୃହତ ସଂଖ୍ୟାରେ ଲୋକେ ଚାପି ହୋଇ ରହିଛନ୍ତି ପରବର୍ତ୍ତୀ ଖବର ଜୁନ୍ ଜୁଲାଇ ଓ ଅଗଷ୍ଟ ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କଲା ଓଏସ୍ଏସ୍ସି ନବେ ଦିନରେ ହେବ ତେରଟି ପରୀକ୍ଷା ସୂଚନା ଅନୁସାରେ ଆସନ୍ତା ତିନି ମାସ ପାଇଁ ନିଯୁକ୍ତି କ୍ୟାଲେଣ୍ଡର ଜାରି କରିଛି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓଏସ୍ଏସ୍ସି ସି जुन जुलै अगस्त मासर विभिन्न पदप प्रिमिनारी परीक्षा मुख्य परीक्षा डक्युमेन्ट जांच कम्प्युटर दक्षता टेस्ट निया आसन नब्बे दिन मध्य तेह्र परीक्षा हे लिस्ट प्रस्तुत गरिसएसी पक्षहरू एक विज्ञप्ति जारी गरिन्छ विज्ञप्ति अनुी जुन मासेर छ जुल मासे तिनटी अगष्ट मासे चारोट परीक्षा हेर्नु जुन नै जेई सिभे मेकानिकल छाडि मिलित वैषयिक सेवा नियुक्ति परीक्षा ଦୁଇହଜାର ତେଇଶର ପ୍ରିଲିମାନାରୀ ପରୀକ୍ଷା ହେବ ପରବର୍ତ୍ତୀ ଖବର ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦ୍ରୀୟ ନେତା ଶେଷ ପର୍ଯ୍ୟାୟ ପାଇଁ କରିବେ ପ୍ରଚାର ସୂଚନା ଅନୁସାରେ ଶେଷ ପର୍ଯ୍ୟାୟ ପ୍ରଚାର ପାଇଁ ପୁଣି ଓଡ଼ିଶା ମୁହାଁ ବିଜେପିର ଟପ୍ କେନ୍ଦ୍ରୀୟ ନେତା ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏହି ଦୁଇ ଦିନରେ ସେ ଆଠଟି ସ୍ଥାନରେ ପ୍ରଚାର କରିବେ ଆଜି ଭଦ୍ରକ ଯାଜପୁର କେନ୍ଦ୍ରାପଡ଼ା କାକଟପୁରରେ ପ୍ରଚାର କରିବେ ବିଶ୍ୱଶର୍ମା ଆସନ୍ତାକାଲି ରାଇରଙ୍ଗପୁର ମୋରଡ଼ା ସୋର ଓ ଜଗତସିଂହପୁରରେ ହିମନ୍ତଙ୍କ ଜନସେବା କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ଆଜି ବାସୁଦେବପୁର ବାହାନାଗାଠାରେ ଅନୁଷ୍ଠିତ ବିଶାଳ ରୋଡ଼ ଶୋ'ରେ ସାମିଲ ହେବେ ଆଜି ଏବଂ ଆସନ୍ତାକାଲି କେନ୍ଦ୍ରାପଡ଼ା ଓ ଭଦ୍ରକରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସଭା ରହିଛି ପରବର୍ତ୍ତୀ ଖବର କେଦାରନାଥ ଧାମରେ ନୂଆ ରେକର୍ଡ଼ ଅଠର ଦିନରେ ବାବାଙ୍କ ଦର୍ଶନ କଲେ ପାଞ୍ଚଲକ୍ଷ ଭକ୍ତ ସୂଚନା ଅନୁସାରେ କେଦାରନାଥ ଯାତ୍ରାରେ ଅସମ୍ଭଳ ଭିଡ଼ ବାବା କେଦାରଙ୍କୁ ଦେଖିବା ପାଇଁ ଭକ୍ତମାନେ ଅସମ୍ବଳ ଭିଡ଼ ଜମାଇଛନ୍ତି केदार घाटी आरंभ आरम्भकरी केदारनाथ धाम पर्न्त भरपूर तीर्थ चलित वर्ष जतिकि भक्त बाबा दर्शन गरे आकलन गराउँला ताठु ढेर् अधिक बाबा केदारको दर्शन गरिन्छ चलित वर्ष मात्र अठर दिन पाँच लक्षु अधिक भक्त केदारनाथ जाइ बाबा केदारको दर्शन गरिन्छ जहाँ पूर्व वर्ष गुडिकर समस्त रेकर्ड रेकर्डको भाँगिसारिसी खबर पाकिस्तान पब खुड खण्ड देशले उन्स एक भथिति नै चेतावनी देले इमरान खान ସୂଚନା ଅନୁସାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ କହିଛନ୍ତି ଯେ ଉଣେଇଶହ ଏକସ୍ତରି ମସିହାରେ ବାଂଲାଦେଶର ସୃଷ୍ଟି ହୋଇଥିବା ଭଳି ସମାନ ଘଟଣା ପୁନରାବୃତ୍ତି ହୋଇଛି ଏଭଳି ପରିସ୍ଥିତିରେ ଦେଶ ମୁକ୍ତି ଖଣ୍ଡ ଖଣ୍ଡାଇବା ବିଷୟରେ ଜେଲ୍ରେ ଥିବା ଇମ୍ରାନ୍ ଚେତାବନୀ ଦେଇଛନ୍ତି ନିଜର ଏକ୍ସ ହ୍ୟାଣ୍ଡେଲ୍ରେ ଏକ ଭିଡ଼ିଓ ସେୟାର କରି ସେ ଲେଖିଛନ୍ତି ଯେ ବାଂଲାଦେଶ ସୃଷ୍ଟି ପାଇଁ ଶେଖ୍ ମୁଜିବିର୍ ରହେମାନ୍ ଦାୟୀ ନୁହନ୍ତି ଏଥିପାଇଁ ଏକ ଛତ୍ରବାଦୀ ଏୟା ଖାନ୍ ଏବଂ ତାଙ୍କର ନିକଟର କେତେକ ସେନା ଅଧିକାରୀ ଦାୟୀ ପରବର୍ତ୍ତୀ ଖବର ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ସୂଚନା ଅନୁସାରେ ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଅଣତିରିଶରେ ପ୍ରଧାନମନ୍ତ୍ରୀ ଦିନିକିଆ ଗସ୍ତରେ ଆସୁଛନ୍ତି ସେହିଦିନ ପ୍ରଧାନମନ୍ତ୍ରୀ ତିନୋଟି ଜନସଭାରେ ଯୋଗଦେଇ ଲୋକଙ୍କୁ ସମ୍ବର୍ଦ୍ଧିତ କରିବେ ବାଲେଶ୍ୱର ବାରିପଦା କେନ୍ଦ୍ରାପଡ଼ାରେ ନିର୍ବାଚନୀ ସଭାରେ ଯୋଗ ଦେବେ ପ୍ରଥମେ ବାରିପଦା ଛଉ ପଡ଼ିଆରେ ମଧ୍ୟାହ୍ନ ବାରଟା ବେଳେ ବିଶାଳ ଜନସଭାରେ ଉଦ୍ବୋଧନ ଦେବେ ପରେ ବାଲେଶ୍ୱରରେ ସଭା କରିବେ ଏବଂ ଅପରାହ୍ନ ତିନିଟା ତିରିଶରେ କେନ୍ଦ୍ରାପଡ଼ାରେ ଜନସଭା କରିବେ ପ୍ରଧାନମନ୍ତ୍ରୀ ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି ପରବର୍ତ୍ତୀ ଖବର ଟେଲିକମ୍ କମ୍ପାନୀକୁ ସରକାରଙ୍କ କଡ଼ା ନିର୍ଦ୍ଦେଶ ଫେକ୍ ବିଦେଶୀ କଲ୍ ବ୍ଲକ୍ କର ପ୍ରତିରୋଧୀ ବ୍ୟବସ୍ଥା ଆଣ ସୂଚନା ଅନୁସାରେ ବିଦେଶରୁ ଆସୁଥିବା ଫେକ୍ କଲ୍ ଦ୍ୱାରା ଲୋକମାନେ ହଇରାଣ ହେଉଛନ୍ତି ଟେଲିକମ୍ ୟୁଜରକୁ ଠକେଇ କରିବା ଲକ୍ଷ୍ୟରେ ଏଭଳି କଲ୍ ଆସିଥାଏ ଏଭଳି କଲ୍ ଉପରେ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏହିସବୁ କଲ୍ଗୁଡ଼ିକୁ ବ୍ଲକ୍ କରିବାକୁ ଟେଲିକମ୍ କମ୍ପାନୀକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି ଭାରତୀୟ ଗ୍ରାହକଙ୍କ ନିକଟରେ ଏଭଳି କଲ୍ ଯେଭଳି ନ ପହଞ୍ଚିବ ସେ ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରିବାକୁ କମ୍ପାନୀକୁ କୁହାଯାଇଛି ଏହି ଧାରାରେ କମ୍ପାନୀ କଲ୍ ଚିହ୍ନଟ କରିବେ ଏହାକୁ ତ୍ୱରିତ ଭିତ୍ତିରେ ବ୍ଲକ୍ ମଧ୍ୟ କରିବେ ଏହି କଲ୍ଗୁଡ଼ିକୁ ଚିହ୍ନଟ କରିବାକୁ ଏକ ସିଷ୍ଟମ୍ ବିକଶିତ କରିବାକୁ ମଧ୍ୟ ଟେଲିକମ୍ କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି ଏକ ବିବୃତ୍ତିରେ କେନ୍ଦ୍ର ଯୋଗାଯୋଗ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ବିଦେଶରୁ ଆସୁଥିବା ଏହି କଲ୍ଗୁଡ଼ିକ ବିଶେଷ କରି ସାଇବର କ୍ରାଇମ୍ ଏବଂ ଆର୍ଥିକ ଠକେଇ ସହ ଜଡ଼ିତ ପରବର୍ତ୍ତୀ ଖବର ଜାରି ହେଲା ନିର୍ଦ୍ଦେଶନାମା ଗଞ୍ଜାମରେ ରାତି ଆଠଟା ପରେ ବନ୍ଦ ରହିବ ଚା' ମତ ଦୋକାନ ଓ ଢାବା ସୂଚନା ଅନୁସାରେ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ସରିଥିଲାବେଳେ ଜୁନ୍ ଏକରେ ଚତୁର୍ଥ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନ ଗ୍ରହଣ କରାଯିବ ତେବେ ନିର୍ବାଚନକୁ ଶାନ୍ତିଶୃଙ୍ଖଳା ସହିତ ସମାପନ କରିବା ପାଇଁ ନିର୍ବାଚନ ଆୟୋଗ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିବା ସହିତ ପ୍ରତି ବୁଥ୍ରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିଛନ୍ତି তবে এমধ্যে নিয়েছে এক বড় পদক্ষেপ গঞ্জামের রাতি আটটা পরে চা মদ দোকান এবং ঢাবা বন্ধ রেলা এসিপিঙ্ পক্ষ এভাবে নির্দেশনা জারি করা ছত্রপুর থানা আইসি সি এ বাবদে সূচনা দিয়েছেন জুন্স সাত তারিখ পর্যন্ত এই রাত্রি কটকা জারি রোগ কুহযাই পরবর্তী খবর সিই ওডা জারি কলে নির্দেশনা নির্বাচনী কার্যে নিয়োজিত সরকারি কর্মচারী মিল মহঙ্গা ভা ও গস্ত খরচ

ଗସ୍ତ ଖର୍ଚ୍ଚ ଟିଏ ପାଇବେ ଏକକାଳୀନ ସାଧାରଣ ନିର୍ବାଚନ ଦୁଇହଜାର ଚବିଶରେ ପରିଚାଳନାରେ ନିୟୋଜିତ ଥିବା ସରକାରୀ କର୍ମଚାରୀମାନେ ସେମାନଙ୍କର କାର୍ଯ୍ୟକାଳର মুখ্য কঠোৰ টি এবে যিহেতু চৰকাৰী কৰ্মচাৰী মানৰ প্লেছেলৰ সবিশেষ তথ্য সেনেকৈ কাৰ্যৰত কাৰ্যালয় মুখ্য কঠাৰে উপলব্ধ ৰক্ত প্ৰাপ্য অৰ্থ বিভাগ টি এ চৰ্কুলাৰ অনুসাৰে অফিচৰ মুখ্য কঠোৰ প্ৰাাপ্ত হেৰি পৰৱৰ্তী খবৰ জুন্ৰ বন্দ ৰ সবু মদ দোকান জানু কে লোকসভা নিৰ্বাচন সপ্তম পৰ্যায়পৰাই ভোট জুন একৰে অনুষ্ঠিত হ'ব নিৰ্বাচনৰ ফলাফল জুন চাৰিৰে প্ৰকাশ পাৰিব তাৰপিছত জুন মাছৰে মদ দোকান ৰবিব আচন্তু জাণি কাংকি বর্তমান সারা দেশের নির্বাচন লোকসভা নির্বাচন শেষ পর্যায়ে মতদান অনুষ্ঠিত হব এই সময় মধ্যে মত পিবুক ভালো পাওয়া লোক এক নৌরাশজনক খবর সাাম জুন জুন্ আরম্ভূর যে সপ্তম পর্যায়ে ভোট হব সেই রাজ্যের সপ্তম বন্ধ বন্ অন্তিম ভোটিং শেষ হওয়া পরে লোকসভা নির্বাচন ফলাফল জুন চারে আসব এবং এই দিন দিল্লি সমস্ত মতদোকান বন্ধ র तेह्र अधिक अपडेट पनि आम साथै जोडिएर चैनल को सब्सक्राइब गरि बेल आइकन बेल्लैकनको दब दिनु जाफल आम लाटेस्ट अपडेट आउन सर्वप्रथमेदेखिपारे